ସାଙ୍ଗମାନେ, ଆଜି ହେଉଛି ଗୁରୁବାର। ଆଉ ଗୁରୁବାର ସକାଳେ ଉଠିକି ମାମା ସବୁ ରାତିରେ ଚୁଟି ପକାଇ ଦେଇଥିଲେ। ଆଉ ଚୁଟି ପକାଇ ସାରିକି ଦେଖିପାରୁଥିବେ, ରାତିରେ ନାନୀ ସବୁ ତାକୁ ଭିଡ଼ିଓ କରି ପକାଇଛି 4ଟାରୁ ଉଠିକି। ଆଉ ଲାଇଟ୍ ସହ ଯୋଉଠି ଭିଡ଼ିଓ କମ୍, ମାନେ ଭଲସେ ବି ଦେଖାଯାଉନି। ଆଉ ଚୁଟିଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ଚୁଟିଟା ମୁଁ କାଟିନି, ଦିଦି କାଟିଛି। ଆଉ ଯାହା ବି କାଟିଛି, ସେ ଭଲ ଚୁଟି କାଟେ, ଚୁଟି ବି ବହୁତ। ସାଙ୍ଗମାନେ, ନାନୀ ଯାହା ବି ଫୁଲ କାଟିଛି, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ନାନୀ ବହୁତ କଷ୍ଟ, ମାନେ ବହୁତ ଇଜିଲି ଫୁଲ ଗୁଡ଼ା ସବୁ କାଟି ଦେଇଛି ଗୁରୁବାର ଓଷା ପାଇଁ। ଆଉ ଯେମିତି ଭଲ ଦେଖାଯାଉଛି, ବଡ଼ ବଡ଼ ଫୁଲ ସବୁ କାଟି ପକେଇଛି। ମାମା କହିଲା ତାକୁ, ସବୁବେଳେ ଠାକୁର ଘରେ ବଡ଼ ବଡ଼ ଫୁଲ କାଟିବୁ, ସୁନ୍ଦର ଦେଖାଯିବ। ତ ସେଥିପାଇଁ ସେ କାଟି ଦେଇଛି। ଆଉ ବାହାରେ ଗୋଟେ, ମାନେ ଯେହେତୁ ମାଟି ଅଛି ନା, ହାତ ଖଦରା ଅଛି, ଯାହା ବି ବହୁତ ସୁନ୍ଦର ଦେଖାଯାଉଛି ଫୁଲଟା କାଟି ଦେଇଛି। ଆଉ ସକାଳେ ତାକୁ ଗୋଟେ କଳସ ବସେଇ ଦେଇଛନ୍ତି ଆଉ ଝୁଣା ଦେଇକି, ଦୀପ ଦେଇକି ଏବେ ଶଙ୍ଖ ଫୁଙ୍କି ଦେଉଛନ୍ତି। ପୂଜା ଶେଷ ସାରିଲା ପରେ ମାଆଙ୍କ ପାଖରେ ଭୋଗ ଲାଗିବ, ପୂଜା ହେବ। ତ ତାପରେ ନାନୀ ଆମେ ମନ୍ଦିର ଯିବା। ମନ୍ଦିର ଆଜି, କାରଣ ଗୁରୁବାର ଓଷା ପ୍ରଥମ ଦିନ ନା, ତ ମନ୍ଦିର ଫନ୍ଦିର ଯାଇକି ଟିକେ ପୂଜା କରିବାର ଅଛି। ସେଥିପାଇଁ ନାନୀ ପୁଣି ସକାଳୁ ଉଠିକି ମୁଁ ପୁଣି ଭଲସେ ଟିକେ ଦେଖେଇ ଦେଇଛି ଠାକୁର, କାରଣ ରାତିରେ ଭଲସେ ଫଟୋ ଉଠିନଥିଲା ଆଉ ଦେଖା ବି ଯାଇନଥିଲା ଭଲସେ। ଲିଭି ବି ଗଲାଣି, କାରଣ ଚାଲିବା ଚାଲିଲେ ଚୁଟିଟା ଲିଭି ଯାଉଛି। ତାପରେ ନାନୀର ଏଇ ଡ୍ରେସ୍ଟା ଗୁରୁବାର ଓଷା ପାଇଁ ପିନ୍ଧିଛି। ଆଉ ଏସବୁ ଦୁବ ଫୁବ ସବୁ ତୁଳା ହେଇକି ରଖାଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ସକାଳୁ ଉଠିକି ମୁଁ ଏଇଟା ଭଲସେ ପୁରା ଦେଖୁଛି। ଏତିକି ଫୁଲ ମାଳ ହେବ ମାଆଙ୍କ ପାଇଁ, ଏଗୁଡ଼ା ସବୁ ପୂଜା ହେବ। ଧୂପ ଧୂପ ରଖାଯାଇଛି ଆଉ ମାଳ କରି ସେ ମାଆଙ୍କ ବେକରେ ଲଗା ହେବ। ତାପରେ ଆମେ ଦୁଇ ଭଉଣୀ ଚାଲିବୁ ଏବେ ମନ୍ଦିରକୁ। ଆଉ ମନ୍ଦିର ଏବେ ମାଆଙ୍କ ପାଇଁ ଭୋଗ ଲାଗିଗଲା। ମାଆଙ୍କୁ ଭଲ ସଜା, ମାଆଙ୍କ ପାଖରେ ଆଖୁ ମୂଳା ସବୁ ଲାଗି ସାରିଲାଣି, ଫୁଲ ବି ଦିଆ ସରିଲାଣି। ମାଆ ବି ପୂଜା କରିବା ପାଇଁ ପୁରା ବସି ପଡ଼ିଛନ୍ତି, ପୂଜା କରିବା ମାଆଙ୍କୁ। ତାପରେ ଆମେ ଦୁଇ ଭଉଣୀ ମନ୍ଦିର ଯିବୁ। ମନ୍ଦିରରୁ ଆସି ସାରିଲା ପରେ ମାଆଙ୍କ ପାଖରେ ଭୋଗ ଲଗାଇ ଭୋଗ ଖାଇକି ଆମେ ଆମ କାମ ଷ୍ଟାର୍ଟ କରିବୁ। ତାପରେ ଦେଖିପାରୁଥିବେ, ମାଆ କେତେ ସୁନ୍ଦର ଭାବରେ ଆଜି ଗୋଟେ ଦିନ, ଗୋଟେ ଦିନ କ'ଣ, ମାନେ ମାର୍ଗଶିର ମାସଟା ସାରା ମାଆ ଭଲସେ ତାଙ୍କର ସଜ ହେବେ, ଭଲସେ ପୂଜା ହେବେ। ଆମର ଏଠି ଶିବ ମନ୍ଦିରକୁ, ଆଉ ଶିବ ମନ୍ଦିରକୁ ଯାଇକି ଆମେ ଦୁଇ ଭଉଣୀ ପୂଜା କରିବା ପାଇଁ ଚାଲି ଯାଇଥିଲୁ। ଆଉ ଶିବ ମନ୍ଦିର, ଆଉ ପ୍ରତ୍ୟେକ ଦିନ ଆମେ ଶିବ ମନ୍ଦିର ଯାଉ, ଆଉ ଆଜି ବି ଆମେ ଚାଲିଯାଇଥିଲୁ। ନାନୀ ଯାଏ, ନହେଲେ ମାଆ ଯାଏ, ମୁଁ କେବେ ଯାଏନି। କେତେବେଳେ ଟାଇମ୍ ହେଲେ ମୁଁ ଯାଏ। ତ ଆଜି ଯେହେତୁ ଟାଇମ୍ ହେଲା, ନାନୀ ମୁଁ ଦୁଇ ଜଣ ଚାଲିଗଲୁ। ଆଉ ସେ ଏବେ ଚାଲି ଯାଇଛି ଆଗକୁ, ଯାଇକି ସେ ପୂଜା ଷ୍ଟାର୍ଟ କରିଦେଇଛି। ତାପରେ ସେ ମୁଁ ଭିଡ଼ିଓ କରିକି ଯାଉଛି। ଆଉ ତାପରେ ଦୀପ ଲଗାଇ ଦେଇ, ଧୂପ ଲଗାଇ ଦେଇ। ଆଉ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିହାତି କହିବେ। ରହିଲି, ଜୟ ଜଗନ୍ନାଥ। ସାଙ୍ଗମାନେ, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।